ନମସ୍କାର, ମୁଁ ଆଜିର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି। 2024ରେ ଆରମ୍ଭ ହିଁ ଓଡ଼ିଶାରେ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି। ଏକ ଅଜବ ରୂପଧାରୀ ବାଛୁରୀ ଛୁଆ ଜନ୍ମ ନେଇଛି, ଯାହାକୁ ଦେଖିଲେ ମନରେ ଖେଳିଯାଉଛି ଭୟ। ବାଛୁରୀଟିର ଚେହେରା ଅତି ଭୟଙ୍କର ଦେଖାଯାଉଛି, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କାରଣ ବାଛୁରୀଟିର ନା ଅଛି ଆଖି, ନା ଅଛି ଦାନ୍ତ। ଏମିତିକି ବାଛୁରୀର ନାକ ବି ନଥିବା ଦେଖିବାକୁ ମିଳିଛି। କଅଁଳ ବାଛୁରୀଟିର ଚେହେରାକୁ ଦେଖିଲେ ଅତି ଭୟ ସୃଷ୍ଟି କରୁଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ସାନ ମାଧପୁର ଗାଁର ମିଟୁ ମହାପାତ୍ରଙ୍କ ଘରେ ଏଭଳି କିଛି ଏକ ନୂଆ ବାଛୁରୀ ଜନ୍ମ ନେଇଥିବା ଦେଖିବାକୁ ମିଳିଛି। ତାଙ୍କ ଗାଈ ଅଦ୍ଭୁତ ବାଛୁରୀ ଜନ୍ମ ଦେଇଛି, ଯାହାର ଚେହେରା ଅତି ଭୟଙ୍କର ଦେଖାଯାଉଛି। ଏ ଅଦ୍ଭୁତ ବାଛୁରୀର ଦାନ୍ତ ନାହିଁ କି ଆଖି ବି ନାହିଁ କି ନାକ ବି ନାହିଁ। ଅଧାଗଢ଼ା ହୋଇ ଜନ୍ମ ନେଇଛି ଗୋମାତା। ବାଛୁରୀଟିର ଚେହେରାଟି ମଣିଷ ଆକୃତିକ ହୋଇଥିବା ବେଳେ ସେହି ଚେହେରାକୁ ଦେଖିଲେ ଭୟ ଲାଗୁଛି। ଆଉ ଏଭଳି ବାଛୁରୀକୁ ଗାଈ ଜନ୍ମ ଦେଇଥିବାରୁ ଡାକ୍ତର ବି ଭୟଭୀତ ହୋଇଯାଇଛନ୍ତି। ମିଟୁ ମହାପାତ୍ର ଅନେକ ଗାଈ ରଖିଛନ୍ତି, କିନ୍ତୁ ଏଭଳି ଏକ ବାଛୁରୀ ଛୁଆକୁ ପ୍ରଥମ ଥର ଦେଖିବାକୁ ସେ ପ୍ରକାଶ କରିଛନ୍ତି। ଏଭଳି ଅଧାଗଢ଼ା ହୋଇ ଜନ୍ମ ନେବା ପରେ ବାଛୁରୀଟି ମଧ୍ୟ କଷ୍ଟ ଆଉ ଯନ୍ତ୍ରଣାରେ ଛଟପଟ। ନାକ ନଥିବାରୁ ଶ୍ୱାସକ୍ରିୟାରେ ସମସ୍ୟା ହେଉଥିବା ବେଳେ ଦାନ୍ତ ନଥିବାରୁ କିଛି ଖାଇବା ମଧ୍ୟ ଖାଇପାରୁନାହାନ୍ତି ଏହି ନବଜାତ ବାଛୁରୀ। ଏହି ବାଛୁରୀ ଛୁଆକୁ ଦେଖିବା ପାଇଁ ମିଟୁ ମହାପାତ୍ରଙ୍କ ଘର ଆଗରେ ଲୋକଙ୍କ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଛି।